କେତେଗୁଡ଼ିଏ ବେଙ୍ଗ ମିଶିକରି ରହନ୍ତି। ଗୋଟିଏ ବେଙ୍ଗ ସେମାନଙ୍କ ମଧ୍ୟରୁ ଯିଏକି ଚାହୁଁଥିଲା ପାହାଡ଼ର ଅଗ୍ରଭାଗକୁ ଯିବ। ସେ ବହୁତ ଚେଷ୍ଟା ମଧ୍ୟ କରୁଥିଲା। ସେ କହିଲା କି ମୁଁ ପାହାଡ଼ର ଅଗ୍ରଭାଗକୁ ଯିବାକୁ ଚାହୁଁଛି। ତାକୁ ଆଉ ଜଣେ ବେଙ୍ଗ କହିଲା ଏଇଟା ଅସମ୍ଭବ। ଆଉ ଜଣେ କହିଲା ତୁମେ ଏହା କେବେ ବି କରିପାରିବ ନାହିଁ। ଏବଂ ଅନ୍ୟ ଗୋଟେ ବେଙ୍ଗ କହିଲା ତୁମେ ବହୁତ ଛୋଟ, ଆଉ ପାହାଡ଼ ଉପରକୁ ଯିବା ତୁମ ପାଇଁ ବହୁତ କଷ୍ଟକର ହେବ। ଏବଂ ଆଉ ଜଣେ କହିଲା ତୁମେ ଅଧା ପାହାଡ଼କୁ ଚଢ଼ୁ ଚଢ଼ୁ ସେଠାରେ ତୁମେ ମରିଯିବ। ଏବଂ ଶେଷରେ ଗୋଟେ ବେଙ୍ଗ କହିଲା ତୁମେ ସମୟ ଜମା ନଷ୍ଟ କର ନାହିଁ, ଆମ ସହ ଏଇ ତଳେ ହିଁ ରୁହ। କିନ୍ତୁ ବେଙ୍ଗଟି ଚଢ଼ିବା ଆରମ୍ଭ କଲା ଏବଂ ଧୀରେ ଧୀରେ ପାହାଡ଼ର ଅଗ୍ରଭାଗରେ ପହଞ୍ଚିଗଲା। ତଳେ ଥିବା ସବୁ ବେଙ୍ଗ ତାକୁ ସେମିତି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ ଏବଂ ବେଙ୍ଗଟି ଶେଷରେ କାହା କଥା ନ ଶୁଣି ତାର ଲକ୍ଷ୍ୟ ପୂରଣ କଲା। ଆମେ ଏଠାରେ କ'ଣ ଜାଣିଲେ? ଜୀବନରେ କେବେ କାହାର କଥା ଓ ନକାରାତ୍ମକ କଥା ନ ଶୁଣି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଆଗକୁ ବଢ଼ି ଚାଲିବା।